ପୁଣ୍ୟଭୂମି ଓଡ଼ିଶାର ରୂପାର ସହର କଟକରେ ପ୍ରତିଷ୍ଠିତ ଆମ ରାଜ୍ୟ ତଥା ଦେଶର ଖ୍ୟାତନାମା ବିଶ୍ୱବିଦ୍ୟାଳୟ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରୀ ସୁଶ୍ରୀ ବର୍ଷା ବୈଶାଳୀ ପ୍ରିୟଦର୍ଶିନୀ ସ୍ନାତକ କଳା ଦର୍ଶନ 2021 ପରୀକ୍ଷାରେ ଦର୍ଶନ ଶାସ୍ତ୍ର ବିଭାଗରେ ସର୍ବୋଚ୍ଚ ନମ୍ବର ହାସଲ କରିବା ପରିପ୍ରେକ୍ଷୀରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପକ୍ଷରୁ ଆଜି ସୁଶ୍ରୀ ବର୍ଷା ବୈଶାଳୀଙ୍କୁ ସ୍ୱର୍ଣ୍ଣ ପଦକ ସହ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଛି। ସୁଶ୍ରୀ ବର୍ଷା ବୈଶାଳୀ କଟକର ଶିଶୁଭାରତୀ ହାଇସ୍କୁଲରେ ପ୍ରାଥମିକ ଶିକ୍ଷା ଓ ପରେ ପରେ କଟକର ଖ୍ୟାତନାମା ବିଦ୍ୟାଳୟ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଶିକ୍ଷାଲାଭ କରିଥିଲେ। ସେ ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ରୀ ଭାବେ ତଥା ବହୁ ଅନୁଷ୍ଠାନ ପକ୍ଷରୁ ପ୍ରଶଂସିତ ତଥା ସମ୍ମାନିତ ହୋଇଛନ୍ତି। ସୁଶ୍ରୀ ବର୍ଷା ବୈଶାଳୀ କଟକର ଟାଉନ୍ ହଲ୍ ରୋଡର ସମାଜସେବୀ ଓ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ କଟକ ଜିଲ୍ଲା ଶାଖାର ସାଧାରଣ ସମ୍ପାଦକ ଶ୍ରୀ ସଞ୍ଜୟ କୁମାର ଶତପଥୀ ଓ କଟକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜିକା ଶ୍ରୀମତୀ ବିଭାସିନୀ ମିଶ୍ରଙ୍କ ସୁପୁତ୍ରୀ ତଥା ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟର ପୂର୍ବତନ ବରିଷ୍ଠ ହିସାବ ସମୀକ୍ଷକ ତଥା କଟକ ଫୁଲନଖରା ସ୍ଥିତ ମା ସିଦ୍ଧିଦାତ୍ରୀ ଦୁର୍ଗା ମନ୍ଦିରର ପ୍ରତିଷ୍ଠାତା ସ୍ୱର୍ଗତ ବିଜୟ କୁମାର ଶତପଥୀଙ୍କ ଝିଆରୀ ଓ ସ୍ୱର୍ଗତ ବ୍ରଜସୁନ୍ଦର ଶତପଥୀ ଓ ସ୍ୱର୍ଗତା କୁମୁଦିନୀ ଶତପଥୀଙ୍କ ନାତୁଣୀ। ଏହି ସଫଳତା ଲାଗି ସୁଶ୍ରୀ ବର୍ଷା ବୈଶାଳୀ ପ୍ରିୟଦର୍ଶିନୀଙ୍କୁ ବିଭିନ୍ନ ସ୍ଥାନରୁ ଅଭିନନ୍ଦନ ବାର୍ତ୍ତା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସୁଦର୍ଶନ ଟିଭି ଓଡ଼ିଆ।